ମାମା ଆଜି କଣ ଜଲ୍ଦି ବନ୍ଦ କରିଲୁଛୁ? ଯିବା ବୈଶାଖ ମେଳା ବୁଲିବା ପାଇଁ। ତ ଆମେ ଆସି ପହଞ୍ଚି ଯାଇଛୁ ବୈଶାଖୀ ମେଳାରେ। ଆଉ ଭିତରକୁ ନ ପଶୁ ପଶୁ ମୋ ପୁଅ ବାହାରେ ହିଁ ତଳେ ବସିଗଲାଣି। ତାକୁ ଦରକାର ଖେଳନା। ତାକୁ ଖେଳନା ଗୋଟେ କିଣେଇ ସାରିକି ପଳେଇ ଆସିଲୁ। ଏଇ ଆଲମାରିଟା ମୋତେ ବହୁତ ବଢ଼ିଆ ଦେଖାଗଲା, କିନ୍ତୁ କିଣିପାରିବିନି। ତା ଛୋଟ ଛୋଟ ଶିବଲିଙ୍ଗ ଗୁରା ଦେଖିକି ପାଦ ଆଉ ଆଗକୁ ବଢ଼ିଲାନି। ମୁଁ କହିଲି ଏଠି ରୁହ, ଗୋଟେ ଛୋଟ ଶିବଲିଙ୍ଗ ନେଇକି ଯିବା। ତ ସେଠି ଦେଖୁଥିଲି କୋଉଟା ପସନ୍ଦ ଆସୁଛି, କାରଣ ତା ଭିତରେ ଛୋଟ ଛୋଟ ଭଙ୍ଗା ଭଙ୍ଗା ବି ଥିଲା। ତ ସେଇଠୁ ଗୋଟେ ଚଏସ୍ କରିକି ସେଇ ଶିବଲିଙ୍ଗକୁ ଧରିକି ପଳେଇ ଆସିଥିଲି। ଆଉ ସେଇ ଲିଙ୍ଗ ରଖିବା ପାଇଁ ଗୋଟେ ତାଟିଆ ଦେଖୁଥିଲି। ତାପରେ ସେଠୁ ପଳେଇ ଆସିଲୁ 10 ଟଙ୍କିଆ ହରେକ ମାଲ ପାଖକୁ। ଏଠି ମୋ ପୁଅକୁ କହିଲି ତୁ ଯାହା ଇଚ୍ଛା ଯେତେ କିଣିଦେ, ଆଗକୁ ଆଉ ତୋତେ କିଣେଇ ପାରିବିନି। ତ ସେଠି କିଣା କିଣି ସରିକି ପଳେଇ ଆସିଥିଲୁ ଖାଇବା ପାଇଁ। ଖାଇବାରେ ଟିକେ ମକା ଚାଟ୍ ଖାଇସାରିଲା ପରେ ପଳେଇ ଆସିଥିଲୁ ଗୁପଚୁପ ଖାଇବା ପାଇଁ। ଗୁପଚୁପ ଖାଇସାରିଲା ପରେ ଆଉ କଣ ଖାଇଥିଲି, ଆଉ ଗୁପଚୁପ ଟିକେ ଖାଇସାରିଲା ପରେ ଦେଖିବାକୁ ପଳେଇ ଆସିଥିଲୁ ସାଂସ୍କୃତିକ କାର୍ଯ୍ୟକ୍ରମ। ସେଠି ଟିକେ ଦେଖା ଦେଖି କରିକି ପୁଅ ମୋର ଟିକେ ଖେଳନାରେ ଖେଳି ଦେଇଥିଲା। ସରି, ଯୋଉ ମିକି ମାଉସ ଟିକେ ଖେଳି ଦେଇଥିଲା। ତାକୁ ଖେଳି ସାରିଲା ପରେ ପଳେଇ ଆସିଥିଲୁ। ଏଇଠି ଯୋଉ ଲଙ୍କା ଚପ୍ ଇଏ ଚପ୍ ଖାଇଥିଲୁ। ତାପରେ ମଟର ସୁପ୍ ଟିକେ ପିଇ ଦେଇଥିଲୁ। ତାପରେ ପଳେଇ ଆସିଥିଲୁ। ମୋ ସ୍ୱାମୀ କହିଲେ ବରା ଆଳୁ କଷା ଖାଇବେ, ତ ସେ ଖାଇ ଦେଇଥିଲେ। ପୁଅକୁ ଟିକେ ଖୁଆଇ ଦେଇଥିଲି। ତାପରେ ରୋଜିସ୍ କିଚେନକୁ ଆସିଥିଲୁ କିଛି ଖାଇବା ପାଇଁ, କିନ୍ତୁ ସେଇଠି ଆଇଁଷ ମାଇଁଷ ମିଶି ଯାଇଥିଲା, ତ କିଛି ଖାଇଲୁନୁ। ପଳେଇ ଆସିଲୁ। ବୁଲୁ ବୁଲୁ ମିଳି ଯାଇଥିଲା ମାଟିର ସବୁ ଜିନିଷ। ଆଉ ଆଜି କହିଲି ଏଇଟାକୁ ମୁଁ ନେଇକି ଘରକୁ ହିଁ ଯିବି, କାରଣ ବର୍ଷେ ହେଲାଣି ଆକୁ ଖୋଜୁଛି ପାଉନି। ତ ଏଥର ହବ ମୋର ମାଟି ହାଣ୍ଡି ମଟନ, ଚିକେନ ଆଉ ବିରିୟାନୀ। ତ ଏଇ ମାଟି ହାଣ୍ଡି ଗୋଟେ ନେଇକି ପଳେଇ ଆସିଲେ। ତାପରେ ବଢିଆ ବଢିଆ ଡ୍ରାଏ ଫ୍ରୁଟ୍ସ ସବୁ ପଡିଥିଲା, ତାକୁ ଟିକେ ବୁଲିକି ଆଉ ଫେରିଲା ବେଳେ ସେ କଣ ଖେଳନା ନ ନେଇକି ଛାଡିବ, ତାକୁ ଗୋଟେ ଖେଳନା କିଣିକି ଘରକୁ ଆସି ପନିର ଲଛା ପରଟା ଖାଇ